ବର୍ତ୍ତମାନ ଅଭ୍ୟାସ କରିବା ଅର୍ଦ୍ଧଚକ୍ରାସନ ପାଦହସ୍ତାସନ ବ୍ରିଦିଂକୁ ଶ୍ୱାସ ନେବା ପଛକୁ ଯିବା ଶ୍ୱାସ ଛାଡ଼ିବା ଆଗକୁ ଯିବା ଏକ ଦୁଇ ତିନ ଯେତିକି ହେଇପାରିବ ବେଶୀ ଫୋର୍ସ କରିବାନି ଏତିକି ହେଉଛି ତ ଏତିକି ଯିବା ଫାଇଭ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି କମରରେ ଯନ୍ତ୍ରଣା ହେଉଛି ସେମାନେ କରିବେ ନାହିଁ ଯେଉଁମାନେ ଯେଉଁମାନଙ୍କର ବ୍ଲଡ୍ ପ୍ରେସର ଅଛି ରକ୍ତଚାପ ଅଛି ସେମାନେ ବି କରିବେ ନାହିଁ ଯେଉଁମାନଙ୍କର ଏପିଲେପ୍ସି କିମ୍ବା ରିସେଣ୍ଟଲି କୌଣସି ସର୍ଜରୀ ହେଇଛି ଅପରେସନ୍ ହେଇଛି ସେମାନେ ମଧ୍ୟ କରିବେ ନାହିଁ କରିବା ସମୟରେ ଧ୍ୟାନପୂର୍ବକ କରିବେ ଜବରଦସ୍ତ କରିବା ନାହିଁ ଧୀରେ ଧୀରେ ବଢ଼ାଇବା କିଛି ଅବସ୍ଥାରେ କରିବା ସମୟ ପରେ ଆମେ ପାଦହସ୍ତାସନ ଅବସ୍ଥାରେ ରହିବା ପାଦହସ୍ତାସନରେ ମେଣ୍ଟେନ୍ କରିବା ଧ୍ୟାନ ଦେବା ରକ୍ତ ପ୍ରବାହକୁ ଆଣ୍ଠୁ ବଙ୍କା ହେବ ନାହିଁ ଆଣ୍ଠୁକୁ ସିଧା ରଖିବା ଯେତେ ସମ୍ଭବ ଆଗକୁ ଝୋକିବା ଏବଂ ଅନୁଭବ କରିବା ମଥାକୁ ରକ୍ତ ସଞ୍ଚାଳନର ପ୍ରବାହକୁ ଏବଂ ପେଟ ଭିତରେ ହେଉଥିବା ମାଂସପେଶୀର ସଂକୋଚନ ପ୍ରସାରଣକୁ ଦେଖିବା ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା ଏହି ସମୟରେ ଆମେ ଧ୍ୟାନ ଦେବା ଯେପରି ପୁରା ଶରୀରର ପ୍ରତ୍ୟେକ ଜୀବକୋଷ ସତେଜ ହେଉଛନ୍ତି ଶକ୍ତିବାନ ହେଉଛନ୍ତି ତାକୁ ଅନୁଭବ କରିବା ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା ପ୍ରୟତ୍ନ ଶୈଥିଲ୍ୟମ ଅନନ୍ତ ସମାପତି ପ୍ରୟତ୍ନ ପ୍ରୟତ୍ନ ମାନେ ଆମର କେତେ ଏଫର୍ଟ ଦେଉଛୁ କେତେ ଆମେ ତାପରେ ଧ୍ୟାନ ଦେଉଛୁ ପ୍ରୟତ୍ନ ଶୈଥିଲ୍ୟମ ଆମେ ଯେଉଁ ପ୍ରୟତ୍ନ କରିବା ତାକୁ ଫୋର୍ସଫୁଲି କରିବାନି ଶୈଥିଲ୍ୟମ ଧୀରେ ଧୀରେ କରିବା ଅନନ୍ତ ସମାପତି ମନକୁ ଏକ ଅନନ୍ତ ସମାପତି ଯେମିତି ସମୁଦ୍ରର ବିଶାଳତା ସେମିତି ମନକୁ ଏକ ବିଶାଳତା ବ୍ୟାପକତା ସ୍ତରକୁ ନେଇ ନେବା ଏବଂ ଅନୁଭବ କରିବା ଏକ ମାନସିକ ଶାନ୍ତ ଅବସ୍ଥା ଧୀରେ ଧୀରେ ଆମେ ଉପରକୁ ଉଠିବା ଏବଂ ସିଧା ହୋଇସାରିଲା ପରେ ଦୁଇ ହାତକୁ ସାଇଡ଼କୁ ନେବା ଏବଂ ଧୀରେ ଧୀରେ ହାତକୁ ଜଙ୍ଘ ପାଖକୁ ଆଣିବା ଏବଂ କାନ୍ଧକୁ ଢିଲା ଛାଡ଼ିଦେବା ହସ ହସ ମୁହଁ କାନ୍ଧ ଢିଲା ରହିବ ଟାଇଟ୍ ରହିବନି ଏମିତି ରହିବ ନାହିଁ ଟାଇଟ୍କୁ ପୁରା ଢିଲା ଛାଡ଼ିଦେବା ଏବଂ ଯେଉଁ ପରିବର୍ତ୍ତନ ହେଲା ମୁଣ୍ଡରେ ଯେଉଁ ପରିବର୍ତ୍ତନ ହେଲା ପେଟରେ ଯେଉଁ ପରିବର୍ତ୍ତନ ହେଲା କମରରେ ଯେଉଁ ପରିବର୍ତ୍ତନ ହେଲା ସେ ପରିବର୍ତ୍ତନକୁ ଦେଖିବା ଏବଂ ଆରାମଦାୟକ ସ୍ଥିତିରେ କିଛି ସମୟ ରହିବା ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।